ମୋର ଯାଉଛୁ ସେଆଡ଼େ ଅସର ଜାଣିନି ଆଣି ଖାଇନି ମୋତେ କିଏ ଦବ ବାପ ଘର ଏଇ ଝରି କାଚିକି ପକେଇଲି। ସମସ୍ତଙ୍କ ମୁଣ୍ଡ ଉପରେ ପକ୍କା ଘର ନାରାକୁ ଶକ୍ତ ଚାପୁଡ଼ା। 80 ବର୍ଷୀୟ ବୃଦ୍ଧା ଖୋଲିଲେ ବିକାଶର ମୁଖା। ବାଲେଶ୍ୱରରେ ଯୋଗ୍ୟ ହିତାଧିକାରୀ ପାଉନାହାନ୍ତି ଘର। ଉପନିର୍ବାଚନରେ ପ୍ରମୁଖ ପ୍ରସଙ୍ଗ ହେବ କି ପକ୍କା ଘର। ଏ ବୁଢ଼ୀ ମାଉସୀ ଜଣକ ହେଉଛନ୍ତି ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀ ପାତ୍ରପଡ଼ାର। ବୟସ 80 ଟପିଲାଣି, ହେଲେ ମୁଣ୍ଡ ଉପରେ ପକ୍କା ଘରଟିଏ ନାହିଁ। ବାରମ୍ବାର ସମସ୍ତଙ୍କୁ ଗୁହାରି କଲେ ହେଲେ ଘର ମିଳିଲାନି। ଏବେ ଭୋଟ ବେଳ, ଆଉ ମାଉସୀଙ୍କୁ ଦିଆଯାଉଛି ନୋଟର ପ୍ରଲୋଭନ। ପୁଣି ଥରେ ଶୁଣନ୍ତୁ କ'ଣ କହୁଛନ୍ତି ଏହି ବୃଦ୍ଧା ଜଣକ। କହିଲା ବୋଉ ସେଇ ଟଙ୍କା 500 200 ଏଇଠି ଦଉଥିଲେ, ଏଣିକି 2000 ଟଙ୍କା ଦଉଛନ୍ତି। କିଏ ଦଉଛି 1000 ଟଙ୍କା? ସେ ଦଉଛନ୍ତି ସେଇ ଶଙ୍ଖ ଶଙ୍ଖ ବାଲା। ହଁ କ'ଣ କହୁଛନ୍ତି? କହୁଛନ୍ତି ତମେ ନେଇଯାଅ ଆଉ କିଛି ରଖିଦେବ ଘର କରିବ। ବାଲେଶ୍ୱର ସହର ଠାରୁ ମାତ୍ର 5 କିଲୋମିଟର ଦୂର ସେହି ପାତ୍ରପଡ଼ାର ଏ ଦୃଶ୍ୟ ଉପରେ ନଜର ପକାନ୍ତୁ। ଚାଳ ଛପର ଘର ଭାଙ୍ଗି ଯାଇଛି। ଘର ଭିତରର ଦୃଶ୍ୟ ନ କହିବା ଭଲ। ଗାଁର ଅନେକ ଘର ଏମିତି ପକ୍କା ଘର ନାହିଁ। ନିର୍ବାଚନ ଆସିଲେ ମିଳୁଛି ପ୍ରତିଶ୍ରୁତି, ଆଉ ତାପରେ ପ୍ରତାରଣା, ଆଉ ଏବେ ଭୋଟ ବେଳେ ଦିଆଯାଉଛି ପ୍ରଲୋଭନ। ଶାସକ ବିଜେଡି ଦଳ ପଲିଥିନ ଆଉ ଟଙ୍କା ବାଣ୍ଟି ଭୋଟ ନେବା ପାଇଁ କରୁଛନ୍ତି ପ୍ରାୟ। ତମେ ଭୋଟ ଦିଅ, ସବୁକିଛି କରିଦେବା। ଚାଉଳ ପାଉଛ, 50 କିଲୋ ଟଙ୍କା ପାଇଲ, 1000 ଟଙ୍କା ପାଇଲ, 500 ଟଙ୍କା ପାଇଲ, ଏମିତିଆ କହି ଭୁଲ ମୁଲିକି ନେଇ ନେଉଛନ୍ତି, ଫୋନ୍ ନେଇ ନେଉଛନ୍ତି। ନେଇ ନେଇକିରି କାହିଁ ବାପ, 5 ବର୍ଷ ଏମିତିଆ ତ ହେଇଗଲାଣି, ବେତି ହେଉଛୁ, ଘର ନାହିଁ କି ଫର ନାହିଁ ଆଉ। ହଁ କାଲି ପଲିଥିନ ମିଳିଲା ବାପ, ଫଟୋ ଉଠିଛନ୍ତି, ପଲିଥିନ ଧରିକି ଫଟୋ ଉଠିଛନ୍ତି, 3ଟା ପୁଅ ଧରିକି ପଲିଥିନ ଫଟୋ ଉଠି ନେଇଛନ୍ତି। କେବଳ ପାତ୍ରପଡ଼ା ନୁହେଁ, ବାଲେଶ୍ୱର ସଦର ନିର୍ବାଚନ ମଣ୍ଡଳୀର ଅନେକ ଗାଁର ଦୃଶ୍ୟ କିଛି ଏଭଳି। ଏବେ ବଡ଼ ପ୍ରଶ୍ନ, କାହିଁକି ଏମାନଙ୍କୁ ମିଳିନାହିଁ ପକ୍କା ଘର? ବିଜେଡି 2014 ଇସ୍ତାହାରରେ ପ୍ରତିଶ୍ରୁତି ଦେଇଥିଲା ସମସ୍ତଙ୍କ ମୁଣ୍ଡ ଉପରେ ଥିବ ପକ୍କା ଘର, ତାହେଲେ ଏଇ ବୁଢ଼ୀ ମାଉସୀଙ୍କୁ କାହିଁକି ମିଳିଲା ନାହିଁ ଘରଟିଏ? ମନ୍ତ୍ରୀ ପ୍ରତାପ ଜେନା ଯେଉଁ 27 ଲକ୍ଷ ପକ୍କା ଘରର ହିସାବ ଦେଉଛନ୍ତି, ସେ ଘର କାହାକୁ ମିଳିଛି? ଏମାନେ କ'ଣ ଯୋଗ୍ୟ ହିତାଧିକାରୀ ନୁହନ୍ତି? ଭୂମିହୀନଙ୍କୁ ପକ୍କା ଘରର ପ୍ରତିଶ୍ରୁତି ଗଲା କୁଆଡ଼େ? କାହିଁକି ବାଲେଶ୍ୱରବାସୀଙ୍କ ମୁଣ୍ଡ ଉପରେ ନାହିଁ ଛାତ ଘର? ଉପନିର୍ବାଚନରେ ଇଏ ହେବ କି ପ୍ରମୁଖ ମୁଦ୍ଦା? ବାଲେଶ୍ୱରରୁ କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ରୋଶନ ରଥଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।